ପ୍ରଥମ କଥା ହେଉଛି ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ଶାସନ କଳଟା ସ୍ୱେଚ୍ଛାଚାର ହୁଏ, ଯେଉଁଠି ବିରୋଧୀ ଦଳ ଦୁର୍ବଳ ହୁଏ। ବିଗତ 20 ବର୍ଷ ଧରିକିରି ଗୋଟିଏ ସବୁଠାରୁ ଅଧିକ ବୟସର ଦଳ, ଯାହାକୁ 135 ବର୍ଷର ଦଳ, ସ୍ୱାଧୀନତା ଆନ୍ଦୋଳନଠୁ ଆରମ୍ଭ କରି ଆପଣଙ୍କର ଏଇ ଦଳର ଭୂମିକା ଏବଂ ସ୍ୱାଧୀନତା ପରେ ଦୀର୍ଘଦିନ କ୍ଷମତାରେ ଥିବା ଦଳ 20 ବର୍ଷ ହେଲା ବିଧାନସଭାରେ କେବେ ବିରୋଧୀ ଦଳ ଭୂମିକା ନିର୍ବାହ କରିଛି ଯେ ଆଜି କଲାନି। ସେଥିପାଇଁ ଅନେକ ସମୟରେ ସେତେବେଳେ କୁହାଯାଉଥିଲା ନବୀନଙ୍କ ସ୍ଥାୟିତ୍ୱ, ସୋନିଆଙ୍କ ଦାୟିତ୍ୱ। ତେଣୁ ଇଏ ଯେଉଁ ଗୋଟିଏ ଆସୁଛେ, ଇଏ ଆଜି ଯେ ପ୍ରଫଳିତ ହୋଇଛି ତାହା ନୁହେଁ। ବିଗତ 2002 ମସିହା ଆପଣ ଯଦି ଦେଖିବେ, ଏପ୍ରିଲ 7 ତାରିଖ ଠାରୁ 2002 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେଟି ଅଧିବେଶନ ବସିଛି, ତନ୍ମଧ୍ୟରୁ 22ଟି ଅଧିବେଶନ ତା'ର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପୂରଣ କରିନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ବିଧାନସଭାରେ ବିରୋଧୀ ଦଳ ଯେଉଁ ଯେଉଁ ଭୂମିକା ନିର୍ବାହ କରିବା କଥା ତାହା ନିର୍ବାହ କରିନାହାନ୍ତି। ଶୁଣନ୍ତୁ, କଥା ହେଉଛି ଲୁଚି ଚିରା ଗୋଡ଼ ଦୁଇଟା ଦିଶୁଛି। ଏଇ ନ୍ୟାୟକୁ ପ୍ରତିପାଦିତ କରିବାକୁ ହେଲେ ଆପଣ ବିଧାନସଭାର ପ୍ରଥମ ଦିନ ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଚିନ୍ତା କରିବା କଥା ଯେ ଗୋଟିଏ ଅଞ୍ଜନା ଧର୍ଷଣରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କ୍ଷମତାଚ୍ୟୁତ ହେବାକୁ ପଡ଼ିଲା। ସେତେବେଳର ମହାଧିବକ୍ତା ଯିଏ ଆଡ଼ଭୋକେଟ୍ ଜେନେରାଲ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା। ତା'ର ଆମର ଗୋଟେ ଦୃଷ୍ଟାନ୍ତ ରହିଛି। ଏପରିକି 1980 ଦଶକରେ ଛବିରାଣୀ ଧର୍ଷଣ ସମଗ୍ର ବିଶ୍ୱକୁ ଆଲୋଡ଼ିତ କରିଥିଲା, ତା'ର ଆପଣ ମଧ୍ୟ ଉଦାହରଣ ଅଛି। ସଚିବାଳୟରେ ଅନ୍ଧୁଣୀ ବିଳାଶୁଣୀ ଧର୍ଷଣ, ତାହାର ମଧ୍ୟ ଉଦାହରଣ ଆମ ପାଖରେ ଅଛି। କିନ୍ତୁ ଆଜି ଯେଉଁଭଳି ଭାବରେ ସ୍ଥିତିରେ ସମଗ୍ର ଓଡ଼ିଶାରେ ବିଗତ 20 ବର୍ଷର ଯେଉଁ ଅଭିବୃଦ୍ଧି ପ୍ରତିନିୟତ ଅଭିବୃଦ୍ଧି ଘଟୁଛି, ବିଶୃଙ୍ଖଳିତ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ପରିଘଟଣା ପର୍ଯ୍ୟନ୍ତ ଯାହା କୁହାଗଲା, ବିରୋଧୀ ଦଳ ଯଦି ସଠିକ୍ ଥାଆନ୍ତା, ତାହେଲେ ଯେଉଁ ଅଭିଯୋଗଟି ଆସିଛି ଯେଉଁ ମନ୍ତ୍ରୀଙ୍କ ନାଁରେ, ସେ ମନ୍ତ୍ରୀ କ୍ଷମତାସୀନ ଥାଇକିରି କିଭଳି ଭାବରେ ପରୀକୁ ନ୍ୟାୟ ମିଳିବ? ସାର, ବିକାଶ ପାଇଁ, ସାଧାରଣ ମଣିଷ ଅଧିକାର ପାଇଁ, ନ୍ୟାୟ ପାଇଁ ଯଦି ବିଧାନସଭା ବସିବନି, ବିଧାନସଭା କ'ଣ ଦରମା ଭତ୍ତା ବୃଦ୍ଧି କରିବା ପାଇଁ କେବଳ ବସିବ? ତେଣୁ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ଭୂମିକା ହେଉଛି ବିଧାନସଭାକୁ ସମ୍ମୁଖୀନ ହେବା, ଶାସକ ଦଳ ଭୂମିକା ହେଉଛି ବିଧାନସଭାକୁ ଚଳେଇବା, ଯେତେବେଳେ ଶାସକ ଏବଂ ବିରୋଧୀ ଦଳ ସମସ୍ତେ ଏକ ହେଉଛନ୍ତି, ସେତେବେଳେ ଗୋଟେ ନାଟକ ଆସୁଛି। ସେ ନାଟକର ଶୀର୍ଷକ ହେଲା ଅଙ୍ଗୁଳି ସନ୍ଧିରେ ମଳି, ଇଏ ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି। ସୁନ୍ଦର ମଞ୍ଚସ୍ଥ ହେଉଛି ନାଟକଟି, ଯାହା ଆଜି ଖୋଲାଖୋଲି ଭାବରେ ମଧ୍ୟ ଦୁଇଜଣ ବିଧାୟକ କହିଛନ୍ତି, ଜଣେ ବରିଷ୍ଠ ବିଧାୟକ ସେମାନଙ୍କୁ ସ୍ୱୀକାର କରିଛନ୍ତି, ଆଉ ତାହା ମଧ୍ୟ ସମାଜ ଜାଣିଛନ୍ତି କେଉଁଭଳି ଭାବରେ ବିଧାନସଭାକୁ ଅଚଳ କରାଗଲା। ପୁଣି 40 ଦିନିଆ ଅଧିବେଶନକୁ ମାତ୍ର 10 ଦିନ କାର୍ଯ୍ୟ କରିକିରି 30 ଦିନ ବାକି ଅଛି, ତାକୁ ବନ୍ଦ କରିଦିଆଗଲା। ଆଚ୍ଛା, ଯଦି କିଛି କାର୍ଯ୍ୟ ନଥିଲା, ତାର 40 ଦିନ ଅବଧି ନିର୍ଦ୍ଧାରଣ ହେଉଥିଲା କାହିଁକି? ତାର 30 ଦିନ ପୂର୍ବରୁ ବନ୍ଦ ହେଲା କାହିଁକି? ତାର ବିଧାନସଭା ଯଦି ଆଲୋଚନା ପାଇନାହିଁ, ବିଧାୟକ ପାଇନାହିଁ, ବିଧାନ ପ୍ରଣୟନ ପାଇନାହିଁ, ତାହେଲେ ବିଧାୟକ କାହିଁ ରହିବେ?